ରାୟଗଡ଼ା ରୁ ଠିଆ ହେଲା ବେଳକୁ ବାଇକ୍ରେ ରାସ୍ତା ହଉଛି, ତୁ ସମାନ ବାନ୍ଧେ ସେଇଟା ଆସିଥିଲି, ଦୁଇ ଥର ଆସିଥିଲି, ସେ ଭିଡ଼ିଓ ଛାଡ଼ିଥାଉଛି ତାହେଲେ, ହଁ ତମର ଭିଡ଼ିଓ ବି ଛାଡ଼ିଛି ତାହେଲେ, କାହିଁ ଆଣୁଛ ଛାଡ଼ିକି କରିକି ନା ଆସୁଛ କ'ଣ କରି ନା ଆସ ପେଟ୍ରୋଲ ପକେଇଲେ ସିନା କରି ଫୁଲ୍ କରିଦିଅ କ୍ୟାମେରା କ୍ୟା କ୍ୟାମେରା କ୍ୟା ହେ ମତଲବ ନାଇଁ ନାଇଁ ଗାଡ଼ି ମେ ଲଗା ହେ ନା ଏସେ ଲଗା ହେ ଏସେ ସର୍ ପେ ରେକର୍ଡିଂ ମେମୋରି କାର୍ଡ କିତନା ତକ ଅଭି 64 ଡାଲା ମତଲବ ଓନଲି ରେକର୍ଡିଂ କ୍ୟା ରୋଡ ବାଇକ୍ ଚାଲ ରହା ହେ ତ ଉସ ଟାଇମ୍ ପେ ଜୋ ବି ଦିଖ ରହା ହେ ତ ଓ ରେକର୍ଡ କର ଲୋ ବସ କାମ ନାହିଁ ଇଏ।